মানে আমি আছি আজি বারিপদা ওভারব্রিজ উপরে একটা ওভারব্রিজ করতে এসেছি। ବର୍ତ୍ତମାନ ଏବେ ଷ୍ଟାର୍ଟ କରୁଛୁ ଓଭରବ୍ରିଜ୍ ଉପରୁ। କ'ଣ ପାଇଁ ନା ଆମେ ଟିକେ ଓଭରବ୍ରିଜ୍ ଦେଖାଇବୁ ବାରିପଦାରେ କେମିତି ଓଭରବ୍ରିଜ୍ ଯାଇଛି, ଠିକ୍ ଅଛି। ତ ଚିନି ପାତ ନ ପାରୁଥିବେ କେହି ଜଣ, ମୋ ଭିଡ଼ରେ ତ ପଡ଼ିଲେ ମାନେ ଆପଣ ଚିନି ପାରିବେ ସବୁ। ଆଉ ଗଗନ ଯଦି ଗଗନରେ ହାଇ କହିଦେଲ, ହଁ ତାହେଲେ ଆମେ ଗଗନ ଆଉ ମୁଁ ଆସିଛୁ ବାରିପଦା। ଆଉ ଏବେ ଆମେ ଦେଖିବୁ ଓଭରବ୍ରିଜ୍ ବାରିପଦାର। ଆମେ ପାଲମଣି ଗୁଲିରୁ ଷ୍ଟାର୍ଟ କରୁଛୁ ଓଭରବ୍ରିଜ୍ ଯେଉଁ ଭିଡ଼ିଓ, ଠିକ୍ ଅଛି। ତ ସେଇ ମୁଣ୍ଡରୁ ତ ଦେଖିବା ଏବେ ଓଭରବ୍ରିଜ୍ କେମିତି ଦେଖାହେଉଛି। ଆଉ ଏପଟେ ତ ଆମେ କିଛିଟା ଚାଲି ଆସିଛୁ, ଆଉ ବାକି ଅଛି ସେପଟେ। ବର୍ତ୍ତମାନ ଅଛୁ ପାଲମଣି ଗୁଲେଇରେ, ଏପଟେ ଦେଖିବ ତ ଏଠି ଗୁଲେଇ ଥିଲା ଆଗରୁ, ଏବେ ବାଇପାସ୍ ହେଇଗଲାଣି, ଓଭରବ୍ରିଜ୍ ହେଇଗଲାଣି ସବୁ। Thank you.
ତ ସାଙ୍ଗମାନେ ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆସିଗଲୁ ଏଠୁ ଆଉ ଗୋଟେ ବ୍ରିଜ୍ ଅଛି ସେପଟେ ଯେଉଁ ପଙ୍କଚନ୍ଦ୍ର ଜାର ପକ୍ରିୟା, ତ ସେଇଠୁ ଆମେ ବ୍ୟାକ୍ କରିକି ଆସିଲୁ ଏପଟେ। ତ ଲାଷ୍ଟ ଲାଷ୍ଟ ଓଭର୍ ବ୍ରିଜ୍ ଅଛି, ତ ସେଇଠି ପର୍ଯ୍ୟନ୍ତ ଆମେ ଆସିଥିଲୁ ଓଭର୍ ବ୍ରିଜ୍ ପାଲବଣି ଗୁଲେଇରୁ। ତ କେମିତି ଲାଗିଲା ଚିଠି ଲେଖି ଜଣାଇବେ ଆଉ।